ଘର ମରାମତି କରୁଥିଲେ, ଆଉ ଘର ଉପରୁ ପଡ଼ି ସେହିଦିନଠାରୁ ଅଣ୍ଟା ଭାଙ୍ଗିଯାଇଛି। ଆଉ ବି ଚିକିତ୍ସା କରିବାକୁ ପାଖରେ ଅର୍ଥ ନାହିଁ। ହଁ ଆଜ୍ଞା, କୃଷ୍ଣଚନ୍ଦ୍ରଙ୍କ ଚିକିତ୍ସା ପାଇଁ ଅର୍ଥ ସାଜିଛି ଏବେ ବାଧକ। ଏ ଦୃଶ୍ୟ ହେଉଛି କେନ୍ଦୁଝର ଜିଲ୍ଲା ହରିଚନ୍ଦନପୁର ବ୍ଲକ ପିଠଗୋଳ ପଞ୍ଚାୟତ ଖେଦାପଡ଼ା ଗ୍ରାମର। ଆପଣ ଦେଖିପାରୁଥିବେ କିଭଳି ଭାବେ କୃଷ୍ଣଚନ୍ଦ୍ର ବେହେରା ଶଯ୍ୟଶାୟୀ ହୋଇପଡ଼ିଛନ୍ତି। ପାଖରେ ଅର୍ଥ ନଥିବାରୁ ଚିକିତ୍ସା ପାଇଁ କଟକ ବଡ଼ ଡାକ୍ତରଖାନାକୁ ଯାଇପାରୁନାହାନ୍ତି। କ'ଣ ହେଇଥିଲେ ଆଜ୍ଞା? ଘର କାମ କରୁଥିଲି, ଘର କାମ କରୁଥିଲି ଆଜ୍ଞା, କାଠଟା ବୁଲି ପଡ଼ିଲା, ସେଠୁ ଆଜ୍ଞା ଖସି ପଡ଼ିଲି। ସାଇକେଲଟା ତଳେ ଥିଲା, ସାଇକେଲଟା ତଳେ ଥିଲା, ସେ ସାଇକେଲ ଉପରେ ଖସି ପଡ଼ିଲି। ସାଇକେଲ ଉପରେ ଖସି ପଡ଼ିଲି ବେଳେ ସାଙ୍ଗେ ସାଙ୍ଗେ ଆଜ୍ଞା ଅଣ୍ଟା ଉପରେ ମାଡ଼ ହେଲା, ମାଡ଼ ହେଲା ଯେମିତି ପଡ଼ିଦେଲି, ପଡ଼ିଦେଲି ଯେମିତି ଦେଖିଲେ ଯେ ଅଣ୍ଟା ଭାଙ୍ଗିଗଲା। ତାପରେ ଏଠୁ ସାଙ୍ଗେ ସାଙ୍ଗେ ଏଠୁ ଟେକି ଟିପା କରି ବାହାର କରିଦେଲେ ଫଟାକୁ, ଫଟାକୁ ବାହାର କରିକି ଏଠୁ ସାଙ୍ଗେ ସାଙ୍ଗେ ଆଶା ଦେଇ ଦେଇ ରଖିଲେ, ଆଶା ଦେଇ ଦେଇ ଆସିକି ଦେଖିଲେ, ଦେଖିକି ବର୍ଷ ତଳେ କୃଷ୍ଣଚନ୍ଦ୍ର ଘର ଉପରେ କାମ କରୁଥିବା ବେଳେ ଖସିଯାଇ ତଳେ ପଡ଼ିଥିଲେ, ଆଉ ସାଇକେଲ ଉପରେ ପଡ଼ିଲା ପରେ ତାଙ୍କର ଅଣ୍ଟାଟି ଭାଙ୍ଗିଯାଇଥିଲା। ତାଙ୍କୁ କେନ୍ଦୁଝର ଡାକ୍ତରଖାନାରେ ଭର୍ତ୍ତି କରାଯାଇଥିଲା। ସେଠାରେ ଚିକିତ୍ସା କରାଯିବା ପରେ କଟକ ବଡ଼ ଡାକ୍ତରଖାନାକୁ ନେବାକୁ ଡାକ୍ତର ପରାମର୍ଶ ଦେଇଥିଲେ, କିନ୍ତୁ ପାଖରେ ଟଙ୍କା ନଥିବାରୁ ପରିବାର ଲୋକେ ତାଙ୍କୁ କଟକ ନେବା ପରିବର୍ତ୍ତେ ଘରକୁ ଆଣି ଆସିଥିଲେ, ଯାହାକି ପତ୍ନୀ ସାବିତ୍ରୀ କହିଛନ୍ତି। ଆଜ୍ଞା, ଯଦି ସରକାରୀ ତରଫରୁ ଯାହା କିଛି ସାହାଯ୍ୟ ମିଳିଥିଲେ ମୋ ସ୍ୱାମୀ ମେଡିକାଲରେ ଚିକିତ୍ସା ହେଇକିରି ଭଲ ହେଇଥିଲେ। ବର୍ଷେ ହେଲା କୃଷ୍ଣଚନ୍ଦ୍ର ଘରେ ବିଛଣାରେ ପଡ଼ି ରହି ଛଟପଟ ହେଉଛନ୍ତି। ଅଣ୍ଟାରେ ଘା ହୋଇଯାଇଥିବାରୁ ପିଠଗୋଳା ଡାକ୍ତରଖାନାରୁ କର୍ମଚାରୀ ଆସି ଚିକିତ୍ସା କରୁଛନ୍ତି। ତେବେ ସାବିତ୍ରୀ ମୂଲ୍ୟ ଲାଗି ଯାହା ରୋଜଗାର କରୁଛନ୍ତି ସେଥିରେ ପାଞ୍ଚ ପ୍ରାଣୀ ଅତି କଷ୍ଟରେ ଚଳୁଛନ୍ତି। ତେବେ ପ୍ରଶାସନ କିମ୍ବା କୌଣସି ବୈଦାନିକ ବ୍ୟକ୍ତି ତାଙ୍କୁ ଚିକିତ୍ସା ସହାୟତା ଯୋଗାଇଦେଲେ ସେ ସୁସ୍ଥ ହୋଇପାରିବେ ବୋଲି ପରିବାର ପକ୍ଷରୁ କୁହାଯାଇଛି। ଭାଇ ଉପରେ ଚଢ଼ିଥିଲେ, ତାପରେ ସେଠୁ ସେ ବହ୍ଲାରେ ଉଠିଲେ ଉପରକୁ ଖସି ପଡ଼ିଛନ୍ତି, ଆଉ ତଳେ ମାଡ଼ ହେଇଛି ସାଇକେଲ ଉପରେ। ତାପରେ ସାର୍ ପଡ଼ି ଯେତେବେଳେ ଯାଇଛନ୍ତି, ତାପରେ ଆମ୍ବୁଲାନ୍ସକୁ 108କୁ ଡାକିଲୁ, ଆଉ ତାକୁ ଡାକିଲୁ। ତାପରେ ସେମାନେ ଏଠି କହିଲେ ଯେ ମୁଁ ପାରିବିନି, କେଉଁଝରକୁ ପଠାଇଦେଲେ, କେଉଁଝର ରେଫର୍ କରିଦେଲେ କେଉଁଝରକୁ। ତାପରେ ସେଠୁ କହିଲେ ନା କଟକ ନେଇଯିବ। ଆମ ସାର୍ ସେତିକି ପଇସା ଥିଲେ ସିନା, ପଇସା ଥିଲେ ସିନା ସେଠିକି ଆମେ ଆଏ ଲୋକଟାକୁ ଆମେ ଭଲ କରିଦିଅନ୍ତୁ, ତେଣୁକରି ଆମେ ଆଜ୍ଞା ନେଇକି ପଳାଇଆସିଛୁ। ଘର ଉପରୁ ପଡ଼ିଯାଇଥିବାରୁ ସିଏ ଆଉ ତାଙ୍କର ଅଣ୍ଟା ଦରଜ ହୋଇଯାଇଛି, ସିଏ ଆଉ ଚଲାବୁଲା କିଛି କରିପାରୁନାହାନ୍ତି, ଝାଡ଼ା ପରିସ୍ରା ବି କରିପାରୁନାହାନ୍ତି। ଆଉ ତାଙ୍କର ଛୁଆ ତିନୋଟି, ତା ସ୍ତ୍ରୀ, ତାଙ୍କ ମା ତାଙ୍କ ପାଖରେ ରହୁଛନ୍ତି, ତ ସିଏ ଅର୍ଥ ଅଭାବରୁ କିଛି ଚିକିତ୍ସା ହୋଇପାରିନାହାନ୍ତି। ଆଉ କିଛି ମାନେ ସରକାରଙ୍କ ତରଫରୁ କିଛି ସାହାଯ୍ୟ ମିଳିଗଲେ ସିଏ ମୁଁ ଭାବୁଛି କିଛି ଉପକୃତ ହୋଇପାରନ୍ତେ, ଆଉ ତାଙ୍କ ପରିବାର ମଧ୍ୟ ଟିକେ ସୁରୁଖୁରୁରେ ଚାଲନ୍ତା। ଆଉ କେନ୍ଦୁଝରରୁ ଉତ୍ତମ ଗିରିଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।